ତାଙ୍କ ଘରେ କଥା ହେଇଥିବେ ନା ଆଉ ତାଙ୍କ ପାଖକୁ ଯାଇଥିବେ? ଅନାଯୁକ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ କଥା ହେଇଥିବେ ନା? ସାତ ମାସ ହେଲେ ସେ ପଦାକୁ ବାହାରିଲେଣି, ଆମେ ଯେମିତି ବାହାରିଛେ ତେମେ ଯେମିତି ବାହାରିଛ, ପ୍ରତିଦିନ ଯାଇକିରି କରୋନା ଷ୍ଟେଟମେଣ୍ଟ ଦେଉଛ ବୋଲି ଚେକ୍ ହେଇଛି, କେଜଣ ଯାଇଛନ୍ତି? ଏ ଘରେ ବାଣ୍ଟିବା, ଘରେ ସୁଇଚ୍ ଚିପି ଦେବା, ପାଞ୍ଚଟା ବ୍ରିଜ୍ ଉଦ୍ଘାଟନ କରିଦେବା, ଘରେ ସୁଇଚ୍ ଚିପି ଦେବା, 20 ଗାଁକୁ ପାଣି ଦେଇଦେବା, ଏଗୁଡ଼ା ବେକାରିଆ କାର୍ଯ୍ୟ, ପ୍ରହସନ ଗୋଟେ ଚାଲିଛି, ଗୋଟେ ମାନେ ସ୍ଥାନୁ ସରକାର ଗୋଟେ ପ୍ରହସନ ଚଲେଇଛି, କିଛି ପ୍ରଭାବ କିଛି ନାହିଁ।